তোড়ে 500 টাকা জাকিছে তোড়ে কাটিয়েছি 500 টাকা খানা କିଛି ନାହିଁ ଖୁଲ କିଛି ହବନି ସାର୍ କିଛି ନାହିଁ ଖୁଲ କିଛି ଟିକେ ପଳେଇବ କିଛି ଅସୁବିଧା ନାହିଁ ଦେখ କିଛି ନାହିଁ ଏଟା ନି ଖରାପ ହେଇଛି ଗ୍ୟାସ୍ ପଳେଇ କହିକିନା ମୋତେ ଡରେଇ ଦେଇଥିବ ଆଉ ମୁଁ ଜାଣିଛି ହେଲା ଆଗରୁ ଖୋଲିଲେ ତ ଏଟା କିଛି ଭାଇବା ପ୍ୟାର ନିଜେ ଭାଇବା ପାରୁନି ସହଜ ନାହିଁ ବୋଧେ ଆମର ଥିଲା ଯେ ଆମେ ଲଗେଇଛୁ ସେଟା କ'ଣ ଗୋଟେ ହେଇଥିଲା ନା କ'ଣ ପାଉନା ତ କାଲି ସକାଳେ ଦୋକାନରେ ଯାଇକି ଦେଖା କରିବି ୱାସରଟା ଲଗେଇବୁ ଖାଲି ୱାସରଟା ପୁରା ସେଟା ଏଇଟା କେତେ ସାଇଜ୍ ଦେଖି ନା ଏଇ ୱାସରଟା ଖାଲି ଲଗେଇବା ହେଲା ଏଇଟା ସେଇ ୱାସରଟା ଖାଲି चौधरी काले वासर फट गया वासर 2 रुपया लगेगा है ना हमर कोडी बना लीक होता तळे तळे जोडतला पूरा तळे जोडुतला एटा नै आना गुटे नै ना थोर ना छाडू एटा काली सकाळ नि पूरा